ଆରେ ମାଉସୀ କ'ଣ କରୁଛ? ଝାଡୁ ତିଆରି କରୁଛ? କେଉଁ ଝାଡୁ? ମୁଁ ସେ ତମ ପାଖକୁ ଯାଉଛି ରୁହ। ହଁ, ଘର ଓଳେଇବା ଝାଡୁ। ଏଇଟା କ'ଣ ମାନେ କେମିତି କ'ଣ ତିଆରି କର? କେତେ ଦିନ ଲାଗେ ଏଇଟା? ଝାଡୁ ତିଆରି କରୁଛନ୍ତି, କେତେ କଣ ଲାଭ ହୁଏ? ମାନେ ଖଜୁରୀ ଯାହାଠୁ ପତ୍ର ଆଣନ୍ତି କେତେ ଦିଅନ୍ତି? ନିଜେ ବନେଇଲା ପରେ କେତେ ଲାଭ ହୁଏ? ଗୋଟେ ଗଛକୁ ସେମାନେ 50 ଟଙ୍କା ଦିଅନ୍ତି। ଗୋଟେ ଗଛକୁ 50 ଟଙ୍କା ଦିଅନ୍ତି, ସେଥିରେ ଯେତିକି ରହିଲା। ତମ ଲାଭ କେତେ ବିକ୍ରି ହେଇକି? ଯାହା ହେଲେ 300-400 ହେଇଯାଏ ଦିନକୁ। 300-400 ହେଇଯାଏ। ଆଚ୍ଛା, ଏ ଯେଉଁ 300-400 କଥା କହିଲେ, ମୁଁ ଟିକେ ବସିପଣେ ତମ ପାଖରେ ଭଲରେ କଥା ହେଇପାରିବି। ମୁଁ କହିଲି ଯେଉଁ 300-400 ହୁଏ, 300-400 ଟଙ୍କା କ'ଣ ମାନେ ଦିନକୁ ହେଲେ ସଫିସିଏଣ୍ଟ ହେଇଯାଉଛି? ମାସକୁ 10 ଉପାୟ ତ କିଛି ନାହିଁ ନା, କାହିଁକି ସେତିକିରେ ଚଳିବାକୁ ବାଧ୍ୟ। ଏ ବସ୍ତିର ନାଁ ବି ଝାଡୁ ବସ୍ତି। ବସ୍ତିର ଲୋକ ଝାଡୁ ବିକ୍ରି କରିକି ଅର୍ଥ ଉପାର୍ଜନ କରନ୍ତି। ଆଉ ମାନେ କେମିତି କଣ ମାନେ ବଞ୍ଚିବାର ରାହା? ଖାଲି କେବଳ ଏଇ ଝାଡୁ ବିକ୍ରି? ସବୁ ଯେଉଁ ଯେହେତୁ ଏଇଟା କଟକ ଅଧୀନରେ ଆସୁଛି, କଟକ ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଆସୁଛି, ଯେଉଁ ସରକାରଙ୍କର ଜାଗା ମିଶନ ଅଛି, ସରକାର ବସ୍ତି ବାସିନ୍ଦାକୁ ଥଇଥାନ କରୁଛନ୍ତି, ଆପଣମାନେ ଥଇଥାନ ହେଇନାହାନ୍ତି? କେବେ ଆସିଛନ୍ତି? କେବେ ସରକାରୀ ବାବୁ ଆସିଛନ୍ତି? କ'ଣ ହୁଏ ଆସିଲେ? କ'ଣ କିଛି କିଛି ସମସ୍ତେ ହଁ କରିଦେବେ, କିଛି କାର୍ଯ୍ୟକାରୀ ମାନେ କ'ଣ ହଁ କ'ଣ କରନ୍ତି? ହଁ ବୁଝିବା, ଆଜ୍ଞା ଆମର ଘରଦ୍ୱାର ନାହିଁ, ହଁ ବୁଝିବା, କାଗଜପତ୍ର ଦିଅ, ଆଧାର କାର୍ଡ଼ ଦିଅ, ଫଟୋ ଦିଅ, ବାସ୍ ଆଧାର କାର୍ଡ଼ ସିଆଡ଼େ, ଫଟୋ ବି ସିଆଡ଼େ, ଆଉ ତାର କିଛି ଉପକୃତ ପାଇନି। ଏ ଯେଉଁ ପୌର ନିର୍ବାଚନ ହେଲା କି ନିର୍ବାଚନ ହେଲା, ଭୋଟ ଦେବା ପାଇଁ ଯାଆନ୍ତି? ହଁ। ସେତେବେଳେ କେମିତି ଆସନ୍ତି ନେତା ମନ୍ତ୍ରୀ, ଯାଆନ୍ତି କେମିତି? ହଁ, ଏମିତି ପଲ ଆସନ୍ତି, ଗାଡ଼ି ଘୋଡ଼ା ଦେଇ କହିଦେଇକି ଯାଆନ୍ତି, ଆମକୁ ଭୋଟ ଦେବ, ଆମେ ସେଇ ଅନୁଯାୟୀ ଭୋଟ ଦେଉ, କାର୍ଯ୍ୟକାରୀ କିଛି ତ ପାଇନୁ। କେତେ ବର୍ଷ ହେଲା ଏଇ ଜାଗାରେ? ଏଇ ଜାଗାରେ ତ ଆମର 22 ବର୍ଷ ହେଇଗଲେ। ଏଇ ମାଉସୀ ଯେମିତି କହୁଥିଲେ କି 22 ବର୍ଷ ହେଲା ଏ ବସ୍ତିକୁ, ଏ ବସ୍ତିରେ 22 ବର୍ଷ ଭିତରେ କେତେ ଲୋକ ଆସିଲେଣି, କେତେ ଲୋକ ଗଲେଣି, କେତେ ଘର ଏବେ କେତେ ଘର ଅଛି? ଏବେ ଧର ଆଗେ କମ୍ ଥିଲା, ଏବେ ଫ୍ୟାମିଲି ଧର ବଢ଼ିଛେ। ହଁ, ଏବେ 200-250 ଏମିତି ହବ। 200-250 ଭୋଟର କେତେ ହେବେ? ଭୋଟର ତ 200 ହବ। ଭୋଟର ବି 200 ପାଖାପାଖି, ମାନେ 100 ଉପରେ ତାହେଲେ ଭୋଟର ହେବେ? 200 ତ ହେବେନି, 100 ଉପରେ ହେବେ।